ୱେଲକମ୍ ଟୁ ଷ୍ଟଡି ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କ ପାଇଁ ନେଇ ଆସିଛି କିଛି ଜେନେରାଲ୍ ନଲେଜ୍ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ। ଚାଲନ୍ତୁ ଆରମ୍ଭ କରିବା। ଏକ ନମ୍ବର, ହ୍ୱେୟାର୍ ଇଜ୍ ଦ ହାଇକୋର୍ଟ ଅଫ୍ ରାଜସ୍ଥାନ? ରାଜସ୍ଥାନର ଉଚ୍ଚ ନ୍ୟାୟାଳୟରେ କେଉଁଠାରେ ଅଛି? ଯୋଧପୁର, ନା ଜୟପୁର, ନା ଉଦୟପୁର, ନା ଜୈସାଲମେର? ତେବେ ସଠିକ୍ ଉତ୍ତରଟି ହେଲା ଯୋଧପୁର। ଦୁଇ ନମ୍ବର, ଲାଲ ବାହାଦୁର ଶାସ୍ତ୍ରୀ ଇଜ୍ ଅଲସୋ ନୋନ୍ ଆଜ୍ ଡ୍ୟାସ୍। ଲାଲ ବାହାଦୁର ଶାସ୍ତ୍ରୀଙ୍କର ଅନ୍ୟ ନାମଟି କ'ଣ? ଗୁରୁଜୀ, ନା ମ୍ୟାନ୍ ଅଫ୍ ପିସ୍, ନା ପଞ୍ଜାବ କେଶରୀ, ନା ମହାମାନ? ତେବେ ସଠିକ୍ ଉତ୍ତରଟି ହେଲା ମ୍ୟାନ୍ ଅଫ୍ ପିସ୍, ଶାନ୍ତିର ମଣିଷ। ତିନି ନମ୍ବର, ଦ ଟ୍ରାଇବ୍ ରିଜାଇଡ଼ିଂ ଇନ୍ ମେଘାଳୟ ଇଜ୍ ଡ୍ୟାସ୍। ଏ ଗାରୋଜ, ନା ଖାସ, ନା କୋଲ, ନା ମୁରିଆସ? ତେବେ ସଠିକ୍ ଉତ୍ତରଟି ହେଲା ଗାରୋଜ। ଚାରି ନମ୍ବର, ଇଣ୍ଡିଆସ୍ ଇଣ୍ଟିଗ୍ରେଟେଡ୍ ମିସାଇଲ୍ସ ଡେଭଲପମେଣ୍ଟ ପ୍ରୋଗ୍ରାମ ୱାଜ୍ ଷ୍ଟାର୍ଟେଡ୍ ଇନ୍ ଡ୍ୟାସ୍ ଇୟର୍ ଅଣ୍ଡର ଦ ଚେୟାରମ୍ୟାନସିପ୍ ଅଫ୍ ଡକ୍ଟର ଅବଦୁଲ କାଲାମ। 1979ରୁ 80, 1980ରୁ 81, ନା 1981ରୁ 82, ନା 1982ରୁ 83? ତେବେ ସଠିକ୍ ଉତ୍ତରଟି ହେଲା 1982ରୁ 83। ପାଞ୍ଚ ନମ୍ବର, ଦ କୋର୍ପସ୍ ଅଫ୍ ମିଲିଟାରୀ ପୋଲିସ ସେଣ୍ଟ୍ରାଲ ସ୍କୁଲ ଇଜ୍ ସିଚୁଏଟେଡ୍ ଆଟ୍ ଡ୍ୟାସ୍। ବାଙ୍ଗଲୋର, ନା ୱେଷ୍ଟ ବେଙ୍ଗଲ, ନା ତ୍ରିମୁଲଘେରି, ନା ସିକନ୍ଦରାବାଦ? ତେବେ ସଠିକ୍ ଉତ୍ତରଟି ହେଲା ୱେଷ୍ଟ ବେଙ୍ଗଲ। ହ୍ୱାଟ୍ ଇଜ୍ ଦ ଲାଙ୍ଗୁଏଜ୍ ମୋଷ୍ଟଲି ୟୁଜ୍ଡ ଇନ୍ ମଧ୍ୟପ୍ରଦେଶ? ମଧ୍ୟପ୍ରଦେଶରେ ଅଧିକ ବ୍ୟବହୃତ ହେଉଥିବା ଭାଷା, ହିନ୍ଦୀ, ନା ମରାଠୀ, ନା ଇଂଲିଶ, ନା ମାଲାୟାଲମ୍? ତେବେ ସଠିକ୍ ଉତ୍ତରଟି ହେଲା ହିନ୍ଦୀ। ସେଭେନ୍, ଫିଲ୍ମ ଆଣ୍ଡ ଟିଭି ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଇଜ୍ ଲୋକେଟେଡ୍ ଆଟ୍ ଡ୍ୟାସ୍। ଫିଲ୍ମ ଆଉ ଟିଭିର ଇନଷ୍ଟିଚ୍ୟୁଟ୍ ଭାରତରେ କେଉଁଠି ରହିଛି? ପୁଣେ ମହାରାଷ୍ଟ୍ର, ନା ରାଜକୋଟ ଗୁଜୁରାଟ, ନା ପିମ୍ପ୍ରି ମହାରାଷ୍ଟ୍ର, ନା ପେରାମ୍ବୁର ତାମିଲନାଡ଼ୁ? ତେବେ ସଠିକ୍ ଉତ୍ତରଟି ହେଲା ପୁଣେ ମହାରାଷ୍ଟ୍ର। ଆଠ ନମ୍ବର, ହ୍ୱିଚ୍ ଇଜ୍ ଦ ଇଣ୍ଡିଆସ୍ ଲାର୍ଜେଷ୍ଟ ଆଣ୍ଡ ଦ ଓଲ୍ଡେଷ୍ଟ ମ୍ୟୁଜିୟମ୍? ଭାରତର ପୁରାତନ ଏବଂ ବୃହତ୍ତମ ମ୍ୟୁଜିୟମ୍ଟି କେଉଁଠି, ସଂଗ୍ରହାଳୟ? ଏ ଇଣ୍ଡିଆନ୍ ମ୍ୟୁଜିୟମ୍ କୋଲକାତା, ନା ନ୍ୟାସନାଲ୍ ମ୍ୟୁଜିୟମ୍ ନ୍ୟୁଦିଲ୍ଲୀ, ନା ଆହ୍ଲାବାଦ ମ୍ୟୁଜିୟମ୍? ଆହ୍ଲାବାଦ, ନା ସୋଲାରଜଙ୍ଗ ମ୍ୟୁଜିୟମ୍ ହାଇଦ୍ରାବାଦ? ତେବେ ସଠିକ୍ ଉତ୍ତରଟି ହେଉଛି ଇଣ୍ଡିଆନ୍ ମ୍ୟୁଜିୟମ୍ କୋଲକାତା। ନଅ ନମ୍ବର, ସାଟେଲାଇଟ୍ ଲଞ୍ଚିଂ ଷ୍ଟେସନ୍ ଇଜ୍ ଲୋକେଟେଡ୍ ଆଟ୍ ଡ୍ୟାସ୍। ଶ୍ରୀହରିକୋଟା ଆନ୍ଧ୍ରପ୍ରଦେଶ, ନା ସୋଲାପୁର ମହାରାଷ୍ଟ୍ର, ନା ସଲିମ ତାମିଲନାଡ଼ୁ, ନା ୱାରଙ୍ଗଲ ଆନ୍ଧ୍ରପ୍ରଦେଶ? ତେବେ ସଠିକ୍ ଉତ୍ତରଟି ହେଲା ଶ୍ରୀହରିକୋଟା। ଦଶ ନମ୍ବର, ହ୍ୱାଟ୍ ଇଜ୍ ଦ ଲିଟେରାସି ରେଟ୍ ଅଫ୍ ପଞ୍ଜାବ? ପଞ୍ଜାବର ସ୍ୱାକ୍ଷରତା ହାର କେତେ? 63.95%, ନା 61.95%, ନା 69.95%, ନା 65.07%? ତେବେ ସଠିକ୍ ଉତ୍ତରଟି ହେଲା 69.95%। ଏଗାର ନମ୍ବର, ରାଜ କାପୁର ରିସିଭ୍ଡ ଦାଦା ସାହେବ ଫାଲକେ ଆୱାର୍ଡ ଇନ୍ ଡ୍ୟାସ୍ ଇୟର୍। ରାଜ କାପୁର କେଉଁ ବର୍ଷ ଦାଦା ସାହେବ ଫାଲକେ ଆୱାର୍ଡ ଗ୍ରହଣ କରିଥିଲେ? 1986, 1987, ନା 1988, ନା 1999? ତେବେ ସଠିକ୍ ଉତ୍ତରଟି ହେଲା 1987। ବାର ନମ୍ବର, ନ୍ୟାସନାଲ ଇନଷ୍ଟିଚ୍ୟୁସନ୍ ଅଫ୍ ଅକ୍ୟୁପେସନ୍ ହେଲ୍ଥ ଇଜ୍ ଲୋକେଟେଡ୍ ଆଟ୍ ଡ୍ୟାସ୍। ଜାତୀୟ ଇନଷ୍ଟିଚ୍ୟୁସନ୍ ଅଫ୍ ଅକ୍ୟୁପେସନ୍ ହେଲ୍ଥ କେଉଁଠି ଅବସ୍ଥିତ? ବାଙ୍ଗଲୋର, ନା ଅହମ୍ମଦାବାଦ, ନା ପୁଣେ, ନା ମୁମ୍ବାଇ? ତେବେ ସଠିକ୍ ଉତ୍ତରଟି ହେଲା ଅହମ୍ମଦାବାଦ। ତେର ନମ୍ବର, ଇଣ୍ଡିଆସ୍ ଫାଷ୍ଟ ଓସିଆନ୍ ୱେଭ୍ସ ଏନର୍ଜି ପ୍ରୋଜେକ୍ଟ ୱାଜ୍ ଲଞ୍ଚ ଇନ୍ ଡ୍ୟାସ୍ ଇୟର୍। ଭାରତର ପ୍ରଥମ ସାମୁଦ୍ରିକ ଏନର୍ଜି ପ୍ରୋଜେକ୍ଟ କେବେ ଆରମ୍ଭ ହୋଇଥିଲା? 1981, 1991, 1995, 2000? ତେବେ ସଠିକ୍ ଉତ୍ତରଟି ହେଲା 1991 ମସିହା। ଚଉଦ ନମ୍ବର, ଇନ୍ଦିରା ଗାନ୍ଧୀ ସେଣ୍ଟର ଅଫ୍ ଆଟମିକ୍ ରିସର୍ଚ୍ଚ ଏଷ୍ଟାବ୍ଲିଶ୍ଡ ଇନ୍ 1971 ଇଜ୍ ଲୋକେଟେଡ୍ ଆଟ୍ ଡ୍ୟାସ୍। ଇନ୍ଦୋର, ନା ତ୍ରୋମ୍ବେ ମହାରାଷ୍ଟ୍ର, ନା କଳ୍ପକମ୍ ଚେନ୍ନାଇ, ନା କୋଲକାତା? ତେବେ ସଠିକ୍ ଉତ୍ତରଟି ହେଲା କଳ୍ପକମ୍ ଚେନ୍ନାଇ। ପନ୍ଦର ନମ୍ବର, ଇଣ୍ଡିଆସ୍ ଫାଷ୍ଟ ଆଟମିକ୍ ପାୱାର୍ ଷ୍ଟେସନ୍ ୱାଜ୍ ସେଟ୍ ଅପ୍ ଆଟ୍। ଭାରତର ପ୍ରଥମ ଆଣବିକ ପାୱାର୍ ଷ୍ଟେସନ୍ କେବେ ସେଟ୍ ଅପ୍ ହୋଇଥିଲା, କେଉଁଠି ସେଟ୍ ଅପ୍ ହୋଇଥିଲା? ସୁରାଟ ଗୁଜୁରାଟ, ନା ତାରାପୁର ମହାରାଷ୍ଟ୍ର, ନା ଟ୍ରମ୍ବେ ମହାରାଷ୍ଟ୍ର, ନା ସୋଲାପୁର ମହାରାଷ୍ଟ୍ର? ତେବେ ସଠିକ୍ ଉତ୍ତରଟି ହେଲା ତାରାପୁର ମହାରାଷ୍ଟ୍ର। ଷୋହଳ ନମ୍ବର,
ଦ ଇମ୍ପୋର୍ଟାଣ୍ଟ ମିନେରାଲ୍ସ ଅଫ୍ ଆସାମ ଆର୍ ଡ୍ୟାସ୍, ଆସାମର ଇମ୍ପୋର୍ଟାଣ୍ଟ ମିନେରାଲ୍ସ କେଉଁଗୁଡ଼ିକ? ଏ କୋଲ୍ ଆଣ୍ଡ ଲାଇମ୍ଷ୍ଟୋନ୍, ନା ପେଟ୍ରୋଲିୟମ୍, ନା କପର୍ ଆଣ୍ଡ ମାଇକା, ନା ମାଙ୍ଗାନିଜ୍ ଗୋଲ୍ଡ ଆଣ୍ଡ କ୍ୱାଟର୍ଜାଇଟ୍? ତେବେ ସଠିକ ଉତ୍ତରଟି ହେଲା ପେଟ୍ରୋଲିୟମ୍। 17 ନମ୍ବର, ହମିଦ କାଜାରିଆ ୱାଜ୍ ଚୁଜେନ୍ ପ୍ରେସିଡେଣ୍ଟ ଅଫ୍ ଆଫଗାନିସ୍ତାନ ଇନ୍ ଡ୍ୟାସ୍ ଇୟର୍। ହମିଦ କାଜାରିଆ କେଉଁ ମସିହାରେ ଆଫଗାନିସ୍ତାନର ପ୍ରେସିଡେଣ୍ଟ ଭାବେ ନିଯୁକ୍ତି ହୋଇଥିଲେ, ନିର୍ବାଚିତ ହୋଇଥିଲେ? 2000, ନା 2001, 2002, ନା 2003? ତେବେ ସଠିକ ଉତ୍ତରଟି ହେଲା 2002। 18 ନମ୍ବର, ଦ ଫାର୍ଷ୍ଟ ଇଣ୍ଡିଆନ୍ ଆକ୍ଟ୍ରେସ୍ ଟୁ ହାଭ୍ ବିନ୍ ନୋମିନେଟେଡ୍ ଟୁ ଦ ରାଜ୍ୟସଭା ୱାଜ୍ ଡ୍ୟାସ୍। ପ୍ରଥମ ଭାରତୀୟ ଅଭିନେତ୍ରୀ ଯିଏକି ଲୋକସଭାକୁ ସରି ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ? ନର୍ଗିସ୍ ଦତ୍ତ, ନା ହେମା ମାଳିନୀ, ନା ଜୟପ୍ରଦା, ନା ନନ୍ ଅଫ୍ ଦ ଏବଭ୍? ତେବେ ସଠିକ ଉତ୍ତରଟି ହେଲା ନର୍ଗିସ୍ ଦତ୍ତ। 19, ଦ ଫାଷ୍ଟ ଲଞ୍ଚ ଅଫ୍ ତ୍ରିଶୁଳ ମିଜାଇଲ୍ ୱାଜ୍ ମେଡ୍ ଇନ୍ ହ୍ୱିଚ୍ ଇୟର୍? ତ୍ରିଶୁଳ ମିଜାଇଲ୍ ଯେଉଁ ଫାଷ୍ଟରୁ ଯେଉଁ ତିଆରି ହୋଇଥିଲା ସେ କେତେ ମସିହାରେ ଲଞ୍ଚ ହୋଇଥିଲା? ଫେବୃଆରୀ 1988, ନା ମେ 1999, ନା ଜୁନ 1990, ନା ସେପ୍ଟେମ୍ବର 1995? ତେବେ ସଠିକ ଉତ୍ତରଟି ହେଲା ସେପ୍ଟେମ୍ବର 1995। 20 ନମ୍ବର, ଦ ଫାଷ୍ଟ ଜେନେରାଲ ଇଲେକ୍ସନ୍ସ ଇନ୍ ଇଣ୍ଡିଆ ଟୁ ପ୍ଲେସ୍ ଇନ୍ ଡ୍ୟାସ୍ ଇୟର୍। ପ୍ରଥମ ସାଧାରଣ ନିର୍ବାଚନ ଇଣ୍ଡିଆରେ କେବେ ହୋଇଥିଲା? 1948, 1950, 1952, 1954? ତେବେ ସଠିକ ଉତ୍ତରଟି ହେଲା 1952। 21 ନମ୍ବର, ହ୍ୱିଚ୍ ମିନେରାଲ୍ସ ଆର୍ ଫାଉଣ୍ଡ ଇନ୍ ଛତିଶଗଡ଼? ଆଇରନ୍ ଓର୍, ଲାଇମ୍ଷ୍ଟୋନ୍, ଡୋଲୋମାଇଟ୍, ନା କୋଲ୍, ବକ୍ସାଇଟ୍, କୋରଣ୍ଡମ୍, ନା ଗର୍ନେଟ୍, କ୍ୱାଟର୍ଜ, ମାର୍ବଲ୍, ଡାଇମଣ୍ଡ, ନା ଅଲ୍ ଅଫ୍ ଦ ଏବଭ୍? ତେବେ ସଠିକ ଉତ୍ତରଟି ହେଲା ଅଲ୍ ଅଫ୍ ଦ ଏବଭ୍। 22 ନମ୍ବର, ଝରିଆ ଯାହାକି ଝାଡ଼ଖଣ୍ଡରେ ଅବସ୍ଥିତ ଇଜ୍ ଫେମସ୍ ଫର୍ ଡ୍ୟାସ୍, ଝରିଆ କ'ଣ ପାଇଁ ପ୍ରସିଦ୍ଧ? ସ୍ପୋର୍ଟ୍ସ ଗୁଡ୍ସ, ନା କପର୍ ମାଇନ୍ସ, ନା କୋଲ୍ ମାଇନ୍ସ, ନା ଗୋଲ୍ଡ ମାଇନ୍ସ? ତେବେ ସଠିକ ଉତ୍ତରଟି ହେଲା କୋଲ୍ ମାଇନ୍ସ, କୋଇଲା ଖଣି। 23 ନମ୍ବର, ଦ ନେତାଜୀ ସୁଭାଷ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସ୍ପୋର୍ଟ୍ସ ଇଜ୍ ଲୋକେଟେଡ୍ ଆଟ୍ ଡ୍ୟାସ୍, ବାଙ୍ଗାଲୋର, ନା କୋଲକାତା, ନା ଦାର୍ଜିଲିଂ, ନା ପଟିଆଲା? ତେବେ ସଠିକ ଉତ୍ତରଟି ହେଲା ପଟିଆଲା। 24 ନମ୍ବର, ଦ ଲେଜିସ୍ଲେଚର୍ ଅଫ୍ ସିକିମ୍ ଇଜ୍ ଡ୍ୟାସ୍, ସିକିମ୍ର ଲେଜିସ୍ଲେଟର୍ଟି କେମିତି? ୟୁନିକ୍ୟାମେରାଲ୍, ନା ବାଇକ୍ୟାମେରାଲ୍, ନା ପଲିକ୍ୟାମେରାଲ୍, ନା ନନ୍ ଅଫ୍ ଦେମ୍? ଆନ୍ସର୍ଟି ହେଲା ୟୁନିକ୍ୟାମେରାଲ୍। 25 ନମ୍ବର, କିଙ୍ଗ ହାମୁରାବି ରାଇଜ୍ ଦ ଫାଷ୍ଟ ଆର୍ମି ଅଫ୍ ଦ ୱାର୍ଲ୍ଡ ଇନ୍ ଡ୍ୟାସ୍ ଇୟର୍, 2000 BC, ନା 1500 BC, ନା 1480 BC, ନା 1027 BC? ତେବେ ସଠିକ ଉତ୍ତରଟି ହେଲା 2000 BC।